अच्छा आपण ओडिया इंडस्ट्री को आसिया पूर्वरु बंगाली इंडस्ट्री रे 2005 रे आपण काम करथुवे ହୁଁ। तो सेतबेलर समय रे कोन टिके किछि हमकु झलक देबे देबे ଏବେ ତ ବହୁତ ଟେକ୍ନୋଲୋଜି ବହୁତ ଆଗକୁ ବଢିଲାଣି 2005 ରେ କଣ ହଉଥିଲା ଫାର୍ଷ୍ଟ ଯୋଉଟା ମୁଁ କହିବା ଆମେ ନା ସବୁ ସବୁ ନେଗେଟିଭ ରେ ସବୁ ହ୍ୟାରି 3 ଏଇ ସବୁ କ୍ୟାମେରାରେ ଆମେ କାମ କରୁଥିଲେ ସେତେବେଳେ ନା ରିଟେକ୍ କରିବୁ ମାନେ ସେତେବେଳେ ଆମେ ବକା ଖାଇବୁ ମାନେ ପାଟି ଶୁଣିବା କଥା ସେଇ ଟାଇମରେ 2005 जेमती ରେ टुटु नाइक मझिरे कहूतले कि तमे जेते खाइबा खाउछ खाओ किंतु रील खाओनी ରିଲ୍ ଖାଉନି ଏକ୍ଜାକ୍ଟଲି ତ ଆମେ ସେଇ ଟାଇମର ଆର୍ଟିଷ୍ଟ ଆମେ ଜାଣିଛୁ ଯେ କେତିକି ଫ୍ରେମ୍ରେ କେତିକି କହିବା କଥା କେତିକି ଇଏରେ କେତିକି ହଲିବା କଥା ଏବେ କଣ ହେଇଗଲା ଡିଜିଟାଲ ହେଇଗଲାନି ଏବେ ତ ରିଟେକ୍ ପରେ ରିଟେକ୍ ହଉଛି ଆମ ଟାଇମରେ ଏ ସୁବିଧା ନଥିଲା ଆମ ଟାଇମରେ ସବୁ ଜିନିଷ ବହୁତ ଟଫ୍ ଥିଲା କିନ୍ତୁ ସେ 2005ରେ ସେଇ ଜିନିଷ ଆମେ ଗତି କରିକି କରିକି ଏବେ ଯେମିତି ସବୁ ଜିନିଷ ବହୁତ ଇଜି ଲାଗୁଛି ଏବେ ଆଉ ଏତେ ଟଫ୍ ଲାଗୁନି ଏଇଟା ବହୁତ ବଡ଼ ଗୋଟେ ଡିଫରେନ୍ସ